ଆଜ୍ଞା ନମସ୍କାର। ପିଲାଦିନେ ଖରା ଛୁଟିର ମଜା ଗୋଟେ ଅଲଗା ପ୍ରକାର। ଖରା ଛୁଟିରେ ମାମୁଁ ଘରକୁ ଯାଇ ସେଠି ଗାଁରେ ଧୁମ୍ ବୁଲିବା, ତା'ର ମଜା ଗୋଟେ ସ୍ୱତନ୍ତ୍ର। ଖରାଦିନେ ଯେତେବେଳେ ଆମେ ସବୁ ମିଶିକି ଆମ୍ବ ଗଛ ମୂଳେ ବଡ଼ ହେଲେ କିଏ କ'ଣ ହେବ କଥା ହେଉଥିଲୁ। କିଏ କହୁଥିଲା ସିଦ୍ଧାନ୍ତ, କିଏ ମୀର ଦାସ, କିଏ ସୁନୀଲ ସେଠୀ। ଆଜି ସେମାନେ ସବୁ ଆନ୍ଧ୍ରାର ଚିଙ୍ଗୁଡ଼ି କମ୍ପାନୀରେ ଚିଙ୍ଗୁଡ଼ିର ଗଡ଼ ଗଣୁଛନ୍ତି। ଆଉ ଯେଉଁ ଶଳାଟା କହୁଥିଲା ମୁଁ ବଡ଼ ହେଲେ ପୋଲିସ ହେବି, ଦେଶକୁ ଟେକିକି ଧରିବି, ସେ ଆଜି ତା ମାଇପ ସହ ମିଶିକି ପିଆଜ କାଟିକି ଆସିକି ଏବେ ଭିଡ଼ିଓ କରୁଛି। ଶଳା ପୁଣି ଆହୁରି ବାସନ ମାଜିରେ ଅଛି। ମୁଁ ଯାଉଛି। ଖରାଦିନେ ନଦୀ ପୋଖରୀରେ ଗାଧୋଇବାର ଗୋଟେ ମଜା ଅଲଗା ପ୍ରକାର। ଆଖି ନାଲ ନ ହେବା ଯାଏଁ ମାନେ ପାଣିରୁ ଉଠିବାକୁ ଇଚ୍ଛା ହେବନି। ଥରେ ମୁଁ ସେମିତି ନଦୀକୁ ଗାଧୋଇବାକୁ ଯାଇଛୁ ସାଙ୍ଗସାଥି ମିଶିକି, ପାଣିରେ ଗାଧୋଉଛି, ମୋ ଗାମୁଛା କିଏ ଭିଡ଼ି ନେଇଗଲା। ମୁଁ ସେମିତି ପାଣି ଭିତରେ ରହିଗଲି। ଲାଷ୍ଟକୁ ମୁଁ ସନ୍ଧ୍ୟା କେତେରେ ଆସିଲା ବେଳକୁ ଘର ବେଳକୁ କୁକୁର ଗୋଟେ ଗୋଡ଼େଇଲେ, କହିଲେ ଗୋଟେ ବିରଳ ଜନ୍ତୁ ଭାବିକି ମୁଁ ଆଉ ଯାଇପାରିଲିନି। ଆଉ ଲାଷ୍ଟରେ ମୁଁ ସାର୍ଟକୁ ପ୍ୟାଣ୍ଟ କରି ପିନ୍ଧିକି ଆଇଲି। ଆଗେ ଆମେ ଖରାବେଳେ ଆମ୍ବ ତୋଟାରୁ ଆମ୍ବ ଚୋରି କରି ଧୁମ୍ ଖାଉଥିଲୁ। ମାନେ ଏତେ ଏତେ ଖାଉଥିଲୁ ଯେ ନ ଖାଇପାରିଲେ ବିକି ଦେଉଥିଲୁ। ଆମ ଭିତରୁ ଗୋଟେ ପିଲା ଏମିତି ଥିଲା, ସେଇ ବର୍ଷ ସେ ଆମ୍ବ ବିକି ଗୋଟେ ସାଇକେଲ କିଣିଦେଲା। ଆଉ ସେ ସ୍କୁଲ ଫୁଲ ଗଲାନି। ତାପର ବର୍ଷ ସେ ଆମ୍ବ ବିକିକି ଗୋଟେ ବାଇକ୍ କିଣିଦେଲା। ତାପର ବର୍ଷ ଗୋଟେ କାର୍ କିଣିଦେଲା। ଏମିତି ତାପର ବର୍ଷ ଆଉ କ'ଣ ଗୋଟେ କିଣିବାକୁ ବାହାରିଥିଲା। ତାପର ବର୍ଷ ତାକୁ ପୋଲିସ ନେଇଗଲା, ସେ ଥାନାରେ ଅଛି। ଖରାଦିନେ ସନ୍ଧ୍ୟାରେ ବୁଲିବାକୁ କାହାକୁ ନ ଭଲ ଲାଗେ। ଗାଁରେ ଥରେ ଆମେ ଦେଖିଲୁ, ଆମ ପଡ଼ିଆରେ ଜଣେ ଭୂତ ଆସୁଥାଏ ଯାଉଥାଏ, ଆସୁଥାଏ ଯାଉଥାଏ। ତା ଦେହରୁ ଗୋଟେ ଉଜ୍ଜଳ ରଶ୍ମି ବାହାରୁଥାଏ ଆଉ ଲିଭି ଯାଉଥାଏ। ଆମେ ଗାଁରେ ଖବର ଦେଇଦେଲାରୁ ଗାଁ ଲୋକ ଆସି ଦେଖିଲେ, ଆଉ ଦେଖିକି ଜାଣିଲେ ଯେ ସେ ଆଉ କେହି ନୁହଁ, ଆମ ଗାଁର ବାଇନ ବୁଢ଼ା। ସେ ଧଳା ଗାମୁଛାକୁ କାନ୍ଧରେ ରଖି ନାଗୁଣୀ ବିଡ଼ି ଟାଣି ଟାଣି ଝାଡ଼ା ଯାଉଥାଏ। ଆଉ କ'ଣ ଗୋଟେ ଫୋନରେ କଥା ହେଉଥାଏ। ଛୋଟବେଳେ ଖରାଦିନେ ସେଇ ଗଛ ମୂଳେ ସବୁ ଲୋକ ବସିଥିବା ଦୃଶ୍ୟ, ସେଠି ଛୋଟ ପିଲା କ୍ୟାରମ୍ ଖେଳୁଥିବେ। ଯେତିକି ପାଉଡ଼ର କ୍ୟାରମ୍ ବୋର୍ଡ଼ରେ ପଡ଼ିନଥିବ, ତାଠୁ ଅଧିକ ପାଉଡ଼ର ତାଙ୍କ ଦେହରେ ମା' ବଳି ଦେଇଥିବ। ଖରାଦିନେ ସେଇ ଟଙ୍କେ 2 ଟଙ୍କିଆ ଜଗାବଳିଆ ଆଇସ୍କ୍ରିମ୍କୁ ସନ୍ଧ୍ୟାବେଳେ ପାମ୍ପଡ଼ବାଲାର ପାମ୍ପଡ଼ ଡାକ, ସାଙ୍ଗମାନେ କିଏ ଭୁଲିପାରିବ? ଖରାବେଳେ ମା' କହୁଥିବ, ବାପା ଟିକେ ଶୋଇପଡ଼, 4ଟାରେ ଖେଳିବାକୁ ଯିବୁ। ହେଲେ ଶୋଇବାର ଅଭିନୟ କରି ଲୁଚିକି ଖରାରେ ବୁଲିକି ସନ୍ଧ୍ୟାରେ ବାପା ନ ଆସିବା ଭିତରେ ପାଦ ଚାପି ଚାପି ମା'ର ଅଜାଣତରେ ଘରେ ପଶି ସୁନା ପିଲା ପରି ଖାତା ବହି ଖୋଲି ବସି ପଡ଼ିବା। ଓଃ ଭାଇ କି ସିନ୍! ସିରିୟସଲି ବହୁତ ମନେ ପଡ଼େ ଏ ଖରାଦିନ ସେସବୁ। ସେ ଯାହା ହଉ, ଛୋଟବେଳେ ଖରାଦିନେ ବହୁତ ମଜାମସ୍ତି କରିଛୁ। ଆଉ ହଁ, ବହୁତ ମନେ ପଡ଼େ ସେ କଥା, ସେ କାହାଣୀ, ସେ ଦୃଶ୍ୟ। ହେଲେ ଆଜି ସେଗୁଡ଼ା ଗୋଟି ଗୋଟି କରି କହି ହେଉନି। ରହୁଛି, ଧନ୍ୟବାଦ।